ବିବାଦରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଏଥର କୋଭିଡ ନିୟମର ଧଜିଆ ଉଡାଇ ବିବାଦକୁ ଆସିଛନ୍ତି ଖୋଦ ମନ୍ତ୍ରୀ ନବ କିଶୋର ଦାସ। ନବଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ମନ୍ତ୍ରୀଙ୍କର ଚାଲିଛି ମିଶ୍ରଣ ପର୍ବ, ଆଉ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଏକାଧିକ ନେତା। ତେବେ 13 ତାରିଖ ଦିନ ଏହି ମିଶ୍ରଣ ପର୍ବ ହୋଇଛି। ଏବେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ, ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହାତ କାଟି ଲେଖିଛନ୍ତି ସେ କରୋନା ଆକ୍ରାନ୍ତ ବୋଲି। 7 ତାରିଖରେ ଟ୍ୱିଟରରେ ସେ 6 ତାରିଖରୁ ଆକ୍ରାନ୍ତ ଥିବା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ସେ 7 ଦିନ ସଙ୍ଗରୋଧରେ ରହିବା କଥା, କିନ୍ତୁ ଏହି ନିୟମକୁ ବାଏଁ ବାଏଁ କରି ସେ କରିଛନ୍ତି ମିଶ୍ରଣ ପର୍ବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଭଳି କାମକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛେ, ଏବଂ ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ସଂକଳ୍ପ, ତାକୁ ବିଶ୍ୱାସ କରି ବିଜୁ ଜନତା ଦଳ ଆଜି ଯୋଗଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ରାଜ୍ୟ ସରକାର ନିଜେ କରୋନା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି, ଏବଂ ବୋଧହୁଏ ସାଧାରଣ ଲୋକଙ୍କ ପାଇଁ ଅଲଗା, ଏବଂ ତାଙ୍କର ସରକାରୀ ମନ୍ତ୍ରୀ ଯେଉଁମାନେ ମନ୍ତ୍ରୀମାନଙ୍କ ପାଇଁ ବୋଧେ ଅଲଗା ନିୟମ। କାରଣ ବିଗତ ଦିନରେ ବି ଯେବେ ବି କରୋନା ଗାଇଡଲାଇନ୍, ଝାରସୁଗୁଡ଼ାରେ ପ୍ରଥମେ ନବ ଦାସଙ୍କ ଝିଅ ଉଲ୍ଲଂଘନ କରିଥିଲେ, ଏଥର ମଧ୍ୟ 6 ତାରିଖ ଦିନ ପ୍ରଥମେ ଟ୍ୱିଟ୍ କଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଁ କରୋନା ପୀଡ଼ିତ ହେଇଛି, ଏବଂ 12 ତାରିଖ ଦିନ ନିଜେ ପ୍ରେସ୍ ମିଟ୍ କରିକି ଲୋକମାନଙ୍କ ସାଙ୍ଗରେ ଥିଲେ। ଇଏ କିଭଳିଆ କରୋନା ପ୍ରୋଟୋକଲ, ଲୋକଙ୍କ ପାଇଁ କୋଭିଡ୍ ନାହିଁ କିନ୍ତୁ ମନ୍ତ୍ରୀଙ୍କ ପାଇଁ କିଛି ନାହିଁ, ଏଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ହେଇକରି ଯଦି ଏହି ପ୍ରକାର ବ୍ୟବହାର କରୁଛନ୍ତି, ସେ ସାଧାରଣ ଜନତାକୁ କ'ଣ ଆଉ ଆମେ କହିପାରିବୁ? ଆଜି ଶାସନ ପ୍ରଶାସନ ଯାହା କରୁଛି, 500 ଟଙ୍କା ବାଟକୁ ଚଳିଲେ ମାସ୍କ ନ ଲଗେଇଲେ ଫାଇନ୍, ଯାହା କଲେ ଫାଇନ୍, 5 ଲୋକ ହେଇଗଲେ ଫାଇନ୍, ଏ ସରକାରଟା ବିଲକୁଲ କେମିତି ଲୋକକୁ ମାରଣା ନୀତି ଚଲେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବୁଲି ବୁଲି ଡାନ୍ସ କରୁଛନ୍ତି, ନାଚୁଛନ୍ତି, ଏଟା ଲଜ୍ଜାର ବିଷୟ। ବିରୋଧୀଙ୍କ ଏହି ଅଭିଯୋଗ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ନେବେ ତ ରାଜ୍ୟ ସରକାର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।